ಮಾಡಿಯೋ ಸುಚ್ಚಿ ದನ ପୁରୀ ଛାଡ଼ିଲେ ପର୍ଯ୍ୟଟକ ଛାନିଆ ହେଲେଣି ଲୋକେ ଭୟଙ୍କର ହେଉଛି ବାତ୍ୟା ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଦାନା ଯାହାର ସଙ୍କେତ ଏବେଠୁ ଦେଖାଗଲାଣି ଲାଲ ଦେଖାଗଲାଣି ଆକାଶ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହିବ ପବନ ଗତିପଥ ଧୀରେ ଧୀରେ ସ୍ପଷ୍ଟ କରୁଛି ପାଣିପାଗ ବିଭାଗ 24 ତାରିଖ ରାତି ଓ 25 ତାରିଖ ଭୋରରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠୁ ମତ୍ସ୍ୟଜୀବୀଙ୍କୁ 25 ତାରିଖ ଯାଏ ସମୁଦ୍ରକୁ ବାରଣ କରାଯାଇଛି। ଆଜି ଭୋର 5:30 ଅବପାତରେ ପରିଣତ ହୋଇ ପାରାଦ୍ୱୀପ ଠାରୁ 730 କିଲୋମିଟର, ପଶ୍ଚିମବଙ୍ଗର ସାଗର ଦ୍ୱୀପ ଠାରୁ 770 କିଲୋମିଟର ଓ ବାଂଲାଦେଶର କ୍ଷେପପୁରା ଠାରୁ 740 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ। ପୁରୀରେ ଲ୍ୟାଣ୍ଡଫଲ୍ କରୁଥିବା ସୂଚନା ଥିବାରୁ ଭୟଭୀତ ପୁରୀ ବାସିନ୍ଦା ବାତ୍ୟା ଭୟ ପାଇଁ ଆଗୁଆ ପୁରୀ ଛାଡ଼ିଛନ୍ତି ଶହ ଶହ ସଂଖ୍ୟକ ପର୍ଯ୍ୟଟକ। ପୂଜା ଛୁଟି କାଟିବାକୁ ପୁରୀ ଆସିଥିବା ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ। ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 23 ତାରିଖ ପୂର୍ବରୁ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ ପରାମର୍ଶ ଦିଆଯାଇଥିଲା। ଏପଟେ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ପୂର୍ବରୁ ମଧ୍ୟ ଓଡ଼ିଶାରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହେବାର ନଜର ରହିଛି। ଆସନ୍ତୁ ନଜର ପକାଇବା ପୂର୍ବରୁ ତାଣ୍ଡବ ରଚିସାରିଥିବା ମହାବାତ୍ୟା ଏବଂ ବାତ୍ୟା ଉପରେ। 1999 ମହାବାତ୍ୟାରେ ପବନର ବେଗ ଘଣ୍ଟା ପ୍ରତି 267 କିଲୋମିଟର ଥିଲା। 2013 ଫାଇଲିନ୍ରେ ପବନର ବେଗ 240 କିଲୋମିଟର ଥିଲା। 2014 ହୁଡ଼ୁହୁଡ଼ୁରେ ପବନର ବେଗ 185 କିଲୋମିଟର ଥିଲା। 2016 ତିତିଲରେ ପବନର ବେଗ 110 କିଲୋମିଟର ଥିଲା। 2018 ଡାଏରେ ପବନ ବେଗ 70 କିଲୋମିଟର ଥିଲା। 2019 ଫନିର ପବନ ବେଗ 205 କିଲୋମିଟର ଥିଲା। ବାତ୍ୟା ବୁଲବୁଲର ପବନର ବେଗ 130 କିଲୋମିଟର ଥିଲା। 2020 ଅମ୍ଫାନ ପବନର ବେଗ 150 କିଲୋମିଟର ଥିଲା। ସେହିଭଳି ସାମୁଦ୍ରିକ ଝଡ଼ ଗୁଲାବ ଓ ଜୱାଦର ପବନର ବେଗ 100 କିଲୋମିଟରରୁ କମ୍ ଥିଲା। 2021 ବାତ୍ୟା ୟାସର ପବନର ବେଗ 130-140 କିଲୋମିଟର ଥିଲା। ତେବେ 2024 ଆସୁଥିବା ବାତ୍ୟା ଦାନା କି ତାଣ୍ଡବ ରଚୁଛି ତାକୁ ନେଇ ଖୁବ୍ ଭୟଭୀତ ଲୋକେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।